ସ୍ୱାଗତ ପିଲାମାନେ ଦୂରଦର୍ଶନ ମାଧ୍ୟମରେ ବିଜ୍ଞାନ ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଦଶମ ଶ୍ରେଣୀ ବିଜ୍ଞାନ ବହିର ପରିବହନ ଓ ସଞ୍ଚାଳନ ବିଷୟ ଆମେ ଆଲୋଚନା କରୁଥିଲେ ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ କେମିତି ବିଭିନ୍ନ ଉଦ୍ଭିଦର ପରିବହନ ହୁଏ ଜଳ ଏବଂ ଖାଦ୍ୟ ପଦାର୍ଥର ପରିବହନ ପାଇଁ କେମିତି ସକ୍ରିୟ ଶୋଷଣ ଏବଂ ନିଷ୍କ୍ରିୟ ଶୋଷଣ ମାଧ୍ୟମରେ ଉଦ୍ଭିଦରେ ବିଭିନ୍ନ ପଦାର୍ଥର ପରିବହନ ହୋଇଥାଏ ସେ ବିଷୟରେ ଆମେ ଆଲୋଚନା କରିଥିଲେ ବଡ଼ ବଡ଼ ଉଦ୍ଭିଦମାନଙ୍କରେ ବା ବିଭିନ୍ନ ଉଦ୍ଭିଦମାନଙ୍କରେ ଚେର ଦେଇକିରି ଜଳ କେମିତି ଉଦ୍ଭିଦର ବିଭିନ୍ନ ଅଂଶରେ ପହଞ୍ଚିଥାଏ ଆମେ ସେ ବିଷୟରେ ଆଲୋଚନା କରିଥିଲେ ସକ୍ରିୟ ଶୋଷଣ ଏବଂ ନିଷ୍କ୍ରିୟ ଶୋଷଣମାନଙ୍କ ମଧ୍ୟରେ ମାଟିରୁ ଜଳ ସଂଗ୍ରହ ତାପରେ ଜଳ ମୂଳ ଲୋମରୁ ଏକକୋଶି ମୂଳ ଲୋମରୁ ଚେରର ଜାଇଲେମ୍ ପର୍ଯ୍ୟନ୍ତ ପହଞ୍ଚିବା ତା'ପରେ ଜାଇଲେମରୁ পুনে গছর উপর পর্যন্ত যাওয়া এবং সেটি যাইকি উৎসবেদন হওয়া উৎসবেদন হলে জলের যে সংশোধন জাইলেমে সংশোষণ চাপ বৃদ্ধি বা সকসন প্রেসর হয়েকি জল কমিটি নিষ্ক্রিয়ভাবে আপে আপে টানি হয়েকি উপর অংশ আসে আমি সে বিষয়ে আলোচনা করে এই ভিডিওটি আমি দেখবা ট্রান্সপিরেসন এই ভিডিওটি বা যে উৎসবেদন এই ভিডিওটি আমি দেখা কমিটি এতে জল মাটির শোষি উদ্ভিদর বিভিন্ন অংশক যায় এবং সেঠু যাই পত্রর কমিটি উৎসদন হয়েকি যাই থাকে দেখা আমি এই চিত্রে আমি দেখা চেয়ারে মাটির জল চের মাধ্যমে উদ্ভিদর কাণ্ড প্রবেশ করে কান্ডরু পত্র পাখে আসি পঞ্চকি পত্রের ছোট স্টোমাটা বা স্তোম দিয়ে বায়ুমণ্ডলক নির্গত হয়ে থাকে এইপরি মাটির জল

জাইলেম মূলৰ জাইলেম ৰু কাণ্ড পৰ্যন্ত পথৰ পৰ্যন্ত আল তো তাৰপৰা ফ্লুৱেমৰে যি পৰিবহন হু সি জল আৰু পোষক পদাৰ্থ হোৱে ত এইয পৰিবহনক আমি পৰিবহনৰ প্ৰকাৰ অনুসাৰে তিনি ভাগৰ বিভক্ত কৰিবা যেমি ঊৰ্ধ পৰিবহন নিম্ন পৰিবহন আৰু পাৰ্শ্বহন ঊৰ্ধ পৰিবহন কহিলে আমি কণ বুজিবা ন জাইলেম ৰু জল মাটি জাইলেম দেকিৰি জল উপৰক যোৱা এটা কেবল গোটিয়ে দিগে যাইলে জল এবং খনিজ লবণ গতি করে এবং নিম্ন পরিবহন এবং পার্শ্ব পরিবহন কহলে আমি কম বুঝবা আমি জালে যে উদ্ভিদর পত্রে খাদ্য প্রস্তুত হুয়ে যে প্রস্তুত খাদ্য পদার্থ যে শেষসারা জাতীয় খাদ্য ফ্লোয়ে জলের দ্রবীভূত হয়েকি উদ্ভিদর বিভিন্ন অংশক যায় যাই পত্রর পরিবাহিত এই খাদ্য যেতবে পত্র অন্য শাখা মানুষ যায় সেতু সেই পাৰশ্বু পৰি কোৱা যায় পাৰ্শ্বহন যেতিয়া নিম্ন আেৰ আৰু কাণ্ডৰ অন্য়ংশ খাদ্য দে আছে তেতিয়া সেইটা হ'ল নিম্ন পৰিবহন আৰু যেতিবা সেই পত্ৰৰ উপৰক আগ্ৰভাগ আড়ক গতি কৰে তেতিবে ওৰ্ধ পৰিবহন তহ'লে উদ্ভিদৰে মুখ্যতঃ এই তিনি প্ৰকাৰ পৰিবহন দেখা যায় নিম্ন পৰিবহন ওৰ্ধ পৰিবহন আৰু পাৰশ্বহন ওৰ্ধ পৰিবহন এশ্বহন মুখ্যত ফ্লোয়েম্রে দেখা যাতে না নিম্ন পরবহন এবং পার্শ্ব পরবহন দেখা যাচ্ছে ঊর্ধ্ব পরবহন কে জাইলেমরে দেখা দিয়ে থাকে বর্তমান আমি আলোচনা করা যে এই যে পরবহন হুয়ে কমি ফ্লোয়েম নিম্ন পরবহন এবং পার্শ্ব পরবহন হুয়ে তাহা এতে কষ্টকর নুয়ে হুয়ে জল যেহেতু ধর্ম উপর তোকু যা তেমন তলক আপে আপে আসিয পরবহন হলে আবশ্যকতা অনুসারে କିନ୍ତୁ ଯେଉଁ ଉର୍ଦ୍ଧ୍ୱକୁ ଉଠିବା ପାଣି ଉପରକୁ ଉଠିବା ଏ ଯେଉଁ ନଡ଼ିଆ ଗଛ ପରି ବଡ଼ ବଡ଼ ଗଛ ଦେଖୁଛ ତୁମମାନେ ନଡ଼ିଆ ଗଛ ଆମ୍ବ ଗଛ ପରି ଯେଉଁ ବଡ଼ ବଡ଼ ଗଛ ଦେଖିଛ ଏ ଗଛମାନଙ୍କରେ ପାଣି ତଳୁ ଏତେ ଉପରକୁ ଉଠେ କେମିତି ସାଧାରଣତଃ ଜଳ ନିମ୍ନଗାମୀ ତେଣୁ ଉପରକୁ ଜଳ ଜାଇଲେମରେ ଉଠିବା କିପରି ସମ୍ଭବ ହୁଏ ତାକୁ ବର୍ଣ୍ଣନା କରିବା ପାଇଁ ବିଭିନ୍ନ ବୈଜ୍ଞାନିକମାନେ ତିନୋଟି ତତ୍ଵର ଅବତାରଣା କରିଛନ୍ତି ସେ ତତ୍ଵ ଗୁଡ଼ିକ ଆମେ ପଢ଼ିବା ବର୍ତ୍ତମାନ ସେ ତତ୍ଵଗୁଡ଼ିକ ହେଲା କୈଶିକ ଆକର୍ଷଣ ମୂଳଜ ଚାପ ଏବଂ ସଂଶକ୍ତି ତତ୍ଵ କୈଶିକ ଆକର୍ଷଣ କହିଲେ ଆମେ କ'ଣ ବୁଝିବା ପ୍ରଥମେ କୈଶିକ ଆକର୍ଷଣ ବିଷୟରେ ଆମେ ଆଲୋଚନା କରିବା ଯେତେବେଳେ ମୂଳ ଲୋମ ମାଟିର ଜଳ ସଂସ୍ପର୍ଶରେ ଆସେ ସେତେବେଳେ ମୂଳ ଲୋମ ଭିତରକୁ ଜଳ ପ୍ରବେଶ କରେ ତୁମେ ଜାଣିଛ ମୂଳ ଲୋମରୁ ଜଳ ଆସିକିରି ଜଳ ଯେଉଁ ମୂଳର ଜାଇଲେମ୍ ପାଖରେ ପହଞ୍ଚିଯାଏ ସେଠୁ ଜଳ ମୂଳର ଜାଇଲେମରୁ କାଣ୍ଡର ଉର୍ଦ୍ଧ୍ୱକୁ ଉପରକୁ ପରିବାହିତ ହୁଏ ସେତେବେଳେ ହୁଏତ ଏଇ କୈଶିକ ଆକର୍ଷଣ ଜଳକୁ ଆସିବାରେ ସାହାଯ୍ୟ କରେ ଉପରକୁ କୈଶିକ ଆକର୍ଷଣ କହିଲେ ଆମେ କ'ଣ ବୁଝିବା ନା କୈଶିକ ନଳୀ ହେଉଛି ଗୋଟେ ପତଳା ଏକଦମ ଅତି ପତଳା ନଳୀ ଯେଉଁଥିରେ ଯାହାକୁ ଜଳରେ ବୁଡ଼ାଇଲେ ଜଳର ଉଚ୍ଚ ପୃଷ୍ଠସ୍ଥାନ ଏବଂ କୈଶିକ ନଳୀର ଅଭ୍ୟନ୍ତରୀଣ ଆକର୍ଷଣ ଯୋଗୁଁ ଜଳ କୈଶିକ ନଳୀ ଦେଇକି କିଛି ବାଟ ଉପରକୁ ଉଠେ ଏହି ଚିତ୍ରଟିରେ ଆମେ ଦେଖିବା ସବ ଜଳ ତଳ ଭାଗରେ ଗୋଟେ ଲମ୍ବା ପାଇପ୍ରେ ଛୋଟ ଛୋଟ ସରୁ ସରୁ ପାଇପ୍ ସବୁ ଲଗାହୋଇଛି ଯେଉଁଟା ମୋଟା ସେଠି ଜଳର ସ୍ତର ସବୁଠୁ କମ୍ ଅଛି ଯେଉଁଟା ଯେତେ ପତଳା ହୋଇଛି ଜଳସ୍ତର ସେତେ ଉପରକୁ ଉପରକୁ ଯାଇଛି ନଳୀର ବ୍ୟାସ ଯେତେ କମ୍ ହେବ ଜଳ କୈଶିକ ଆକର୍ଷଣ ଏବଂ ଜଳର ଉଚ୍ଚପୃଷ୍ଟସ୍ଥାନ ଯୋଗୁଁ ଜଳ ସେତେ ଉଚ୍ଚକୁ ଉଠିବ ଯେହେତୁ ଜାଇଲେମ୍ ନଳୀ ଗୁଡ଼ିକ ଉଦ୍ଭିଦର ଜାଇଲେମ୍ ନଳୀ ଗୁଡ଼ିକ ଖୁବ୍ ସରୁ ପାଇପ୍ ପରି ବା ଖୁବ୍ ସରୁ ନଳି ପରି ତେଣୁ ସେଗୁଡ଼ିକ କୈଶିକ ନଳୀ ପରି କାର୍ଯ୍ୟ କରେ ଏବଂ ତା ମଧ୍ୟ ଦେଇକିରି ଜଳ କୈଶିକ ଆକର୍ଷଣ ଯୋଗୁଁ ଜଳର ଉଚ୍ଚପୃଷ୍ଠତାନ ଏବଂ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଯାଏ ଜଳ ପରିବହନରେ ଉଦ୍ଭିଦର ଜଳ ପରିବହନ ଦର୍ଶାଇବା ପାଇଁ କୈଶିକ ଆକର୍ଷଣ ଗୋଟେ ତତ୍ତ୍ୱ ଯେଉଁ ତତ୍ତ୍ଵ ଅନୁସାରେ ଆମେ କହିପାରିବା ଯେଉଁ ଗଛର ଉଚ୍ଚତା ଦୁଇ ତିନି ମିଟର ଉଚ୍ଚ ହୋଇଥିବ ସେ ଗଛମାନଙ୍କୁ କୈଶିକ ଆକର୍ଷଣ ସାହାଯ୍ୟରେ ଜଳ ସହଜରେ ପରିବାହିତ ହୋଇଯିବ ଯେତେ छोट छोट गछ कैशिक आकर्षण साहजर जल परिवहन सहजले है पारेको कारण जल जे गछ छोटो तार कैशिक नी सते म तार जेम नी सते पतला हे कैशिक नी परि पतला नी हो सहजै जल कैशिक आकर्षण ऊपर को जुन उप उठिपरेको कैशिक आकर्षण जुन कैशिक नली र व्यास एकदम माइनस टेन टू दि पावर माइनस टु मिलिमिटर हुए त जल ଦଶ ମିଟର ପର୍ଯ୍ୟନ୍ତ ଉଠିଯାଇପାରେ ତାହେଲେ ଛୋଟ ଛୋଟ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳ ପରିବହନ ସମ୍ଭବ କିନ୍ତୁ ଯେତେବେଳେ ଗଛମାନଙ୍କର ଉଚ୍ଚତା ଏଇ ଯେଉଁ ରେଡ଼ଉଡ଼ ଗଛ ପରି ବା ପାଇନ୍ ଗଛ ପରି ଖୁବ୍ ଉଚ୍ଚ ଉଚ୍ଚ ଗଛ ହୋଇଯିବ ଶହେ ମିଟରରୁ ଉର୍ଦ୍ଧ୍ୱ ହେଇଯିବ ଗଛମାନଙ୍କର ଉଚ୍ଚତା ସେତେବେଳେ ଏଇ ଯେଉଁ କୈଶିକ ଆକର୍ଷଣ ଯୋଗୁଁ ଜଳ ପରିବହନ ସହଜ ହେବ ନାହିଁ ତେଣୁ କୈଶିକ ଆକର୍ଷଣ କେବଳ ଛୋଟ ଗଛମାନଙ୍କରେ ସମ୍ଭବ ଜଳ ପରିବହନ ପାଇଁ ତେଣୁ କୈଶିକ ଆକର୍ଷଣ ଜନିତ ତତ୍ଵ ବା କୈଶିକ ଆକର୍ଷଣ ତତ୍ତ୍ୱ ଅନୁସାରେ ଜଳ କ୍ଷୁଦ୍ର ଗଛମାନଙ୍କରେ ସହଜରେ ପରିବାହିତ ହୋଇପାରିବ ବଡ଼ ଗଛମାନଙ୍କରେ ଯେହେତୁ ଗଛ ଯେତେ ବଡ଼ ହେବ ତା'ର ଜାଇଲେମର ମୋଟେଇ ବା ଜାଇଲେମ୍ର ବ୍ୟାସ ସେତେ ବଡ଼ ହେବ ତେଣୁ କୈଶିକ ଆକର୍ଷଣ ଜନିତ ଜଳ ପରିବହନ ମୋଟା ଗଛମାନଙ୍କରେ ସହଜ ହେବ ନାହିଁ ବା ବଡ଼ ଗଛମାନଙ୍କରେ ସହଜ ହେବ ନାହିଁ ତା'ର ଦୁଇଟା କାରଣ ଗୋଟେ କଥା ହେଲା କ'ଣ ନା ଗଛ ଯେତେ ବଡ଼ ହେବ ବା ମୋଟା ହେବ ସେତେ ଜାଇଲେମ୍ ନଳି ମୋଟା ହେଇ ଚାଲିବ ବା ଜାଇଲେମ୍ ନଳିର ବ୍ୟାସ ସେତେ ବଡ଼ ହୋଇହେଇ ଚାଲିବ ଏବଂ ଗଛର ଉଚ୍ଚତା ସେତେ ବଢ଼ି ବଢ଼ିଯିବ ତେଣୁ ଉଚ୍ଚ ଗଛ ମାନଙ୍କରେ ଜାଇଲେମ୍ ନଳି ମୋଟା ହୋଇଥିବାରୁ ସେଠି କୈଶିକ ଆକର୍ଷଣ ଜନିତ ଜଳ ପରିବହନ ସମ୍ଭବ ନୁହେଁ ତେଣୁ ଜଳ ପରିବହନର ଆଉ ଯେଉଁ ଅନ୍ୟ ଦୁଇଟି ତତ୍ତ୍ଵ ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବା ଅନ୍ୟ ଦୁଇଟି ତତ୍ଵ କ'ଣ ନା ଗୋଟେ ହେଲା ମୂଳଜ ଚାପ ଏବଂ ଆଉ ଗୋଟେ ହେଲା ଯେଉଁ ସଂଶକ୍ତି ତତ୍ଵ ଆମେ ୟା ପରେ ମୂଳଜ ଚାପ ବିଷୟରେ ଆଲୋଚନା କରିବା ମୂଳଜ ଚାପ ତ ଉଦ୍ଭିଦରେ ପରିବହନ ପାଇଁ ଯେଉଁ ଦ୍ୱିତୀୟ ତତ୍ତ୍ୱ ଆମକୁ ମିଳିଲା ମୂଳଜ ଚାପ ଆମେ ମୂଳଜ ଚାପ ବିଷୟରେ ଆଲୋଚନା କରିଥିଲୁ ମୂଳଜ ଚାପ କହିଲେ କ'ଣ ବୁଝିବା ଆମେ ନା ଗଛର ମୂଳରେ এক ঊর্ধ্বমুখী চাপ সবুবে ক্রিয়াশীল হোথায় এই উর্ধ্বমুখী চাপ জাণেপা আমি যদি কিছু কটা গছ বড় বড় গছ কটা গছর গন্ডি দেখা তাহলে দেখা যে কিছু তরল পদার্থ উপরক উঠিক ধীরে ধীরে তলুক আসে এই চাপ যুগ মূল প্রয়োগ করে যে উর্ধ্বমুখী চাপ তা যোগ তরল পদার্থ গুড়ি এমনি উপরক যাওয়া তে উদ্ভিদর এক ঊর্ধ্বমুখী চাপ কাজ ଏହି ଚାପ ଯୋଗୁଁ ଜଳ ତଳୁ ଉପରକୁ ପରିବାହିତ ହୋଇଯାଏ ଜାଇଲେମ୍ ମାଧ୍ୟମରେ ମୂଳଜ ଚାପ ମାପିବା ପାଇଁ ଆମେ ଯଦି ଗୋଟିଏ କଚା ଗଛର ଗଣ୍ଡିରେ ଏମିତି ଗୋଟିଏ ଯନ୍ତ୍ର ଲଗାଇ ଦେବା ତାହେଲେ ମୂଳଜ ଚାପର ପରିମାଣ ମପାଯାଇପାରିବ ଏ ଯେଉଁ ଯନ୍ତ୍ରଟିକୁ ମାନୋମିଟର କୁହାଯାଏ ତେଣୁ ମୂଳଜ ଚାପ ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ ସେ ଯନ୍ତ୍ରର ନାମ ହେଉଛି ମାନୋମିଟର ମାନୋମିଟର ସାହାଯ୍ୟରେ ମୂଳ ଉର୍ଦ୍ଧ୍ୱମୁଖୀ ଚାପ ଯାହା ଦିଏ ତାକୁ ମପାଯାଇପାରେ তেণু যেত জাইলেমে জল ঊর্ধ্বমুখী প্রবাহিত হুয়ে সেত বড় বড় গছ মানের দেখা যায় যে এই উর্ধ্বমুখী চাপ মূল অধিক ভাবে কাম করু তে মূলজ চাপর প্রভাব জল ঊর্ধ্বমুখী হুয়ে বা উপরক পরবাহিত হয়েকি যাইপরে তো মূলজ চাপ যোগ এমতি পরবহন হয়ে পড়ে তাপরে কিন্তু মূলজ চাপের গোটে ডিমেট অখা হয়েছে যেতবে উদনার পরিমাণ অধিক অর্থাৎ ବାହାରେ ଖରା ଅଧିକ ହେଉଥାଏ ଏବଂ ଅଧିକ ପରିମାଣରେ ଉତ୍ବେଦନ ହେଉଥାଏ ପତ୍ରରେ ସେହି ସମୟରେ ଦେଖାଯାଇଛି ପରୀକ୍ଷା କରିକି ଯେ ମୂଳଜ ଚାପର ପରିମାଣ ଖୁବ୍ କମ୍ ଥାଏ ତେଣୁ ସବୁବେଳେ ମୂଳଜ ଚାପ ଉଦ୍ଭିଦର ପରିବହନ ପାଇଁ ସହାୟକ ହୋଇପାରେ ନାହିଁ ତେଣୁ ତୃତୀୟ ତତ୍ତ୍ଵକୁ ଆମେ ଯିବା ଯେଉଁ ସଂଶକ୍ତି ତତ୍ତ୍ଵ ସଂଶକ୍ତି ତତ୍ତ୍ଵ ଅନୁସାରେ ଆମେ କ'ଣ କହିବା ନା ଯେତେବେଳେ ପତ୍ରରୁ ଉତ୍ଵେଦନ ହୋଇକରି ଜଳ ବାହାରକୁ ଯାଏ ଜଳ ଷ୍ଟୋମ୍ ବା ଷ୍ଟୋମାଟା ଦେଇକରି ବାହାରକୁ ପଳାଇଯାଏ ଷ୍ଟୋମାଟା ଥାଏ ପତ୍ର ଫଳକରେ ତ ପତ୍ର ଫଳକର କୋଷମାନଙ୍କରୁ ଜଳର ପରିମାଣ ଧୀରେ ଧୀରେ କମିଯାଏ ପତ୍ର ଫଳକରୁ ଜଳର ପରିମାଣ କମିଗଲେ ତେଣୁ ସେଠି ବିସରଣ ଚାପ ଅଧିକା ହୋଇଯାଏ ତେଣୁ ପତ୍ରର ଶିରା ପ୍ରସିରାରୁ ସେ ବିଷରଣ ଚାପ ଯୋଗୁଁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକକୁ ଗତି କରେ তো পত্রর শিরা প্রশিরে পুঁজি জলর কমি যায় এবং জলর পরিমাণ পত্রর শিরা কমি কমিগলে বিসরণ চাপ যোগ সে কান্ডর জাইলেম রু পত্র শিরাপ্রশিরা জল প্রবাহিত হুয়ে তো ইফলের কাণ্ডর জাইলেমরে জল পরিমাণ কমি যায়। কান্ডর জাইলেম চে জাইলেম রু জল প্রবাহিত হুয়ে চে জাইলেম জল কাণ্ডর জাইলেম পলাই আসলে চে জাইলেমরে জলর পরিমাণ কমি যায় মূল লোমরু জল চে জাইলেম ভিতরক প্রবেশ করে ମୂଳ ଲୋମରେ ଜଳ କମିଗଲେ ମାଟିରୁ ଜଳ ମୂଳ ଲୋମ ଭିତରକୁ ପ୍ରବେଶ କରେ ତେଣୁ ଏହି ପଦ୍ଧତିରେ ଯେତେବେଳେ ପତ୍ରରେ ଗଛର ଶୀର୍ଷରେ ପତ୍ରରେ ଉତ୍ବେଦନ ହୁଏ ସେତେବେଳେ ମାଟିରୁ ଗୋଟିଏ ଚେନ୍ ପରି ବା ଟାଣି ହୋଇ ଆସିଲା ପରି ମୂଳ ଲୋମ ମୂଳରେ ଯାଇଲେମ୍ କାଣ୍ଡରେ ଯାଇଲେମ୍ ପତ୍ରର ଶିରା ପ୍ରସିରା ଏବଂ ପତ୍ର ଫଳକ ପର୍ଯ୍ୟନ୍ତ ଜଳର ଗୋଟିଏ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ ଏହି ଯେଉଁ ଧାରାଟିକୁ ଉସ୍ୱେଦନ ସ୍ରୋତ ବୋଲି କୁହାଯାଏ କାହିଁକି ଉସ୍ବେଦନ ସ୍ରୋତ କୁହାଯାଏ ନା ଯେହେତୁ ଉସ୍ୱେଦନ ହେଉଥିବା ଯୋଗୁଁ ତାକୁ ପାଣିଟା ଟାଣି ହୋଇକରି ମାଟିରୁ ଉପର ପର୍ଯ୍ୟନ୍ତ ଆସିଯାଏ ଯେତେ ବଡ଼ ଗଛ ହେଲେ ମଧ୍ୟ ପୁରା ମାଟିରୁ ଟାଣି ହୋଇକି ପାଣି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚିଯାଏ ତେଣୁ ଏହାକୁ ଉସ୍ବେଦନ ସ୍ରୋତ ବା ଉସ୍ୱେଦନ ଜନିତ ଟଣା ଯୋଗୁଁ ଜଳ ପ୍ରବାହ ବୋଲି କୁହାଯାଏ ଏଇ ଯେଉଁ ଜଳଧାରା ନିରବିଚ୍ଛିନ୍ନ ଭାବରେ ମୂଳ ଲୋମଠାରୁ ପତ୍ର ପର୍ଯ୍ୟନ୍ତ ଚାଲେ ସେ ଧାରା ସହଜରେ ବିଚ୍ଛିନ୍ନ ହୋଇଯାଏ ନାହିଁ ତାର ଦୁଇଟା କାରଣ ଗୋଟିଏ କାରଣ ହେଲା ସଂଶକ୍ତି ବଳ ଏବଂ ଆଉ ଗୋଟେ କାରଣ ହେଲା ସଂଲଗ୍ନ ବଳ ଆମେ ଜାଣିବା ତାହେଲେ ସଂଶକ୍ତି ବଳ କ'ଣ ଦେଖ ଜାଇଲେମ୍ ଭିତରେ ଯେତେବେଳେ ଜଳ ଅଣୁ ଗତି କରେ ଜାଇଲେମ୍ ଗୁଡ଼ିକ ପତଳା ପାଇପ୍ ଭରି ତେଣୁ ପତଳା ପାଇପ୍ ଭିତରେ ଯେତେବେଳେ ଜଳ ଅଣୁ ଗତି କରୁଥାଏ ସେତେବେଳେ ଜଳ ଅଣୁର ଗୋଟେ ଜଳ ଅଣୁର ଆଉ ଗୋଟେ ଜଳ ଅଣୁ ବା ତା ନିକଟବର୍ତ୍ତୀ ଜଳ ଅଣୁମାନଙ୍କ ଭିତରେ ଗୋଟିଏ ଆକର୍ଷଣ ବଳ କାର୍ଯ୍ୟ କରୁଥାଏ ସେ ଆକର୍ଷଣ ବଳକୁ ସଂଶକ୍ତି ବଳ ବୋଲି କୁହାଯାଏ ତେଣୁ ଜଳ ଅଣୁ ଗୁଡ଼ିକ ପରସ୍ପରଠାରୁ ଛାଡ଼ିଯାଆନ୍ତି ନାହିଁ ତ ସଂଶକ୍ତି ବଳ ସାହାଯ୍ୟରେ ଜଳ ଅଣୁଗୁଡ଼ିକ ପରସ୍ପର ସହ ଲାଗିକି ରହନ୍ତି ପୁଣି ଦ୍ୱିତୀୟ ପ୍ରକାର ବଳ ସେଠି କାର୍ଯ୍ୟ କରେ ଯାହାକୁ ଆମେ କହିବା ସଂଲଗ୍ନ ବଳ ସଂଲଗ୍ନ ବଳରେ କ'ଣ ହୁଏ ନା ଜଳ ଅଣୁ এবং জাইলেম কান্থ ভিতরে গোটে আকর্ষণ বড় কার্য করে থাকে এটি দুইটা ভিন্ন প্রকার জিনিস ভিতরে আকর্ষণ বল কাজ করে থাকে তো তাকু আমি কে সংলগ্ন বড় বা আধেসি ফোর্স এই যে চিত্রটিরে আমি সংসক্তি এবং সংলগ্ন দুই প্রকার বড় দেখিপার এটি যেখানে জল অনু দুইটি জল অণু দুইটি ভিতরে পরস্পরসহ যে আকর্ষণ বড় অ সংশক্তি বড় এবং জল অণু এবং জাইলেম কথ ভিতরে যে আকর্ষণ সে অ সংলগ্ন বড় তে এই সংশক্তি বড় এবং সংলগ্ন বড় প্রভাব যোগ উদ্ভিদর মূল বা মূল লোম ঠু উদ্ভিদর চে জাইলেম দিয়ে কাণ্ডর জাইলেম রু পত্র জাইলেম পর্যন্ত যে জল ধারা প্রবাহিত হুয়ে সে বিচ্ছিন্ন হুয়ে তে নিরবিচ্ছিন্ন ভাবে সে ধারাটি পর্যন্ত আসিক জল ପହଞ୍ଚିଯାଏ ତ ଏ ଉଷୋଧନ ସ୍ରୋତ ଏ ଯେଉଁ ସଂଲଗ୍ନ ବଳ ଏବଂ ସଂଶକ୍ତି ବଳ ଯୋଗୁଁ ଚାଲିଥାଏ ସଂଲଗ୍ନ ବଳ ଏବଂ ସଂଶକ୍ତି ବଳ ତୁମେ ବୁଝିପାରୁଥିବ ତାର ସଂଲଗ୍ନ ବଳ ବୋଇଲେ କ'ଣ ନା ଜଳ ଅଣୁ ଏବଂ ଯାଇଲେ ଅଣୁ ଭିତରେ ଯେଉଁ ଆକର୍ଷଣ ବଳ ଏବଂ ସଂଶକ୍ତି ବଳ ବା କୋହେସନ୍ କହିଲେ ଆମେ ବୁଝିବା ଜଳ ଅଣୁ ଏବଂ ଜଳ ଅଣୁ ଭିତରେ ଯେଉଁ ଆକର୍ଷଣ ବଳ ତ ଏମିତି ଏଇ ଯେଉଁ ତିନିଟି ତତ୍ଵ ଅବଧାରଣା ଯୋଗୁଁ ଜଳ କ'ଣ ହୁଏ ନା ମୂଳରୁ পৌঁছি যায় গছর অগ্রভাগ পর্যন্ত কিন্তু কুযায় যে এ তিনোটি যাক কৌশিটি সম্পূর্ণ ত্রুটি রহিত তত্ত্ব নুহে সবু তত্ত্বরে কিছু কিছু ত্রুটি অমতি কি আমি কৈশিক আকর্ষণের দেখলে কণ ত্রুটি অ্যা বড় ছোট গছরে জাইলেম পতলা সে জল উঠি যাইপার কৈশিক আকর্ষণ যোগু বড় গছ মানের জাইলেম মোটা গছুচ্চ তেম সে জাইলেমরে জল কৈশিক আকর্ষণ যোগ উঠিপার না মূলজ চাপে আমি কম দেখলে না বড় গছরে যদিও মূলজ চাপ অধিক কিন্তু যেতবেল উৎন হয়ে জল অধিক আবশ্যক পড়ু থাকে সেতবে মূলজ চাপ কম থাকে এই যে সংশক্তি তত্ত্ব এতে আমি কে দেখুম না সংশক্তি বল এবং সংলগ্ন বড় কার্যকারী হয়েকি জল উঠে উচ্্বেদন হলে আরম্ভ হলে তাপরে হব তে সে বেড়েবেল জলধারাপ ছিন্ন হওয়ার সম্ভাবনা অণু এ কৌশি তিনোটি যাগত তত্ত্ব সম্পূর্ণ ত্রুটি রহিত নুহে ତଥାପି ଉଦ୍ଭିଦରେ ଜଳ ପରିବହନ ପାଇଁ ଏତିକି କୁହାଯାଇପାରେ ଯେ ଏ ତିନିଟି ତତ୍ଵର ମିଳିତ ପ୍ରଭାବରେ ହୁଏତ ଉଦ୍ଭିଦରେ ଜଳ ଏତେ ଏତେ ଉଚ୍ଚ ଗଛମାନଙ୍କ ଉପରକୁ ଉଠିଯାଇଥାଏ ଅର୍ଥାତ୍ ସଂଶକ୍ତି ତତ୍ଵ ମୂଳଜଚାପ ଏବଂ କୈଶିକ ଆକର୍ଷଣ ଏ ତିନୋଟି ପ୍ରଭାବ ଯୋଗୁଁ ଉଦ୍ଭିଦରେ ଜଳ ଖୁବ୍ ଉଚ୍ଚକୁ ପରିବାହିତ ହୋଇଯାଇ ପାରିଥାଏ ତ ଉଦ୍ଭିଦରେ ଜଳ ପରିବହନ ଦର୍ଶାଇବା ପାଇଁ ଆମେ ଗୋଟିଏ ପରୀକ୍ଷଣ କରିବା এই পরীক্ষণটি চাহিলে চাইলে তম ঘরে পারিব। তো পরীক্ষণটি করব তোমাকে কণ দরকার হব দুইটি বিকর নব বা বোতল হলে চলব গোটা করে নব এবং আোটা করে কিছু রঙ্গিন পাঁচ নব পা রঙ্গীন করা তুমি না সাফ্রানি বা সেমতি কিছু নালি রঙর জিনিস পাড়ে মিশাই দিয়ে পাব তো দুইটি সুস্থ হরগৌরা গছ আমি নবা ଗୋଟେ ସୁସ୍ ଗୋଟେ ଧଳା ନେବା ଦୁଇଟିଯାକ ଧଳା ହରଗଉରା ଆମେ ନେବା ନେଇକିରି କ'ଣ କରିବା ନା ତାକୁ ଧଳା ହରଗରା ଗଛକୁ ମାଟିରୁ ଚେର ସାଙ୍ଗରେ ଉପାଡ଼ି ଆଣିବା ତା ଚେରରୁ ମାଟିଟିକୁ ଭଲ ଭାବରେ ଧୋଇକି ସଫା କରିଦେବା ତାପରେ ଗୋଟେକୁ ସାଧା ପାଣିରେ ପକାଇବା ଧଳା ହରଗୁରାକୁ ଆଉ ଗୋଟେ ଧଳା ହରଗୁରାକୁ ଆମେ ସେ ଯେଉଁ ନାଲି ପାଣିରେ ପକାଇବା ଏମିତି ନାଲି ପାଣିରେ ପକାଇକିରି ଚେର ସହ କିଛି ସମୟ ରଖିବା ଯେମିତିକି ତା'ର କାଣ୍ଡ ଉପରକୁ ରହୁଥିବ ଚେରଟା ପାଣି ଭିତରେ ରହୁଥିବ ତ କାଣ୍ଡ ଉପରକୁ ରଖିକି ଏମିତି ପନ୍ଦର ମିନିଟ୍ କୋଡ଼ିଏ ମିନିଟ୍ ରଖିଦେଲା ପରେ ଆମେ କ'ଣ ଦେଖିବା ନା ଯେଉଁ ଯେଉଁ ନାଲି ପାଣିରେ ଯେଉଁ ହରଗଉରା ଗଛଟି ଥିଲା ସେ ହରଗଉରା ଗଛର କାଣ୍ଡ ପତ୍ରର ଶିରା ପ୍ରସିରା ସବୁ ଧୀରେ ଧୀରେ ନାଲି ପଡ଼ିବାକୁ ଲାଗିବ ହେଲା ତ ଏଇଥିରୁ ଆମେ କ'ଣ ଜାଣିଲେ ନା ଯେଉଁ ହରଗୌରା ଗଛଟି ସାଧା ପାଣିରେ ଥିଲା ତା କାଣ୍ଡ ପତ୍ର ଶିରାପ୍ରଶିରା ଯେମିତି ଧଳା ଥିଲା ବା ଯେମିତି ସାଧା ଥିଲା ସେମିତି ସାଧା ବା ଧଳା ଥିବ କିନ୍ତୁ ଯେଉଁଟା ନାଲି ପାଣିରେ ପଡ଼ିଥିଲା ସେଇଟାର କାଣ୍ଡ ଏବଂ ପତ୍ରର ଶିରାପ୍ରସିରା ସବୁ ଧୀରେ ଧୀରେ ନାଲି ଦେଖାଯିବ ଏଇଥିରୁ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିବା ନା ଯେହେତୁ ଉଦ୍ଭିଦର ଚେର ମାଧ୍ୟମ ଦେଇକି ଜଳ ପରିବାହିତ ହୁଏ

তার কাণ্ড এবং তার পত্রর শিরা প্রশিরা সব নাগাল এই পরীক্ষণটি আমি জাঁপার যে উদ্ভিদরে জল পরবহন হয়ে থাকে বলে আচ্ছা পিলা মানে এথর আমি আলোচনা কলে সেগুল আউথরে মূল আলোচনা করা আমি আজ আলোচনা কলে যে উদ্ভিদরে মুখ্যত তিন প্রকার পরিবহন দেখা দিয়ে যথা উর্ধ্ব পরন নিবহন এবং পার্শ্ব পরিবহন উর্ধ্ব পরবহন কেউ বাট দেখি হয়ে থাকে মাটি রূল মূল লোমর জাইলেম দিয়ে চে জাইলেম এবং কান্ডের জাইলেম দেখি পত্র পর্জন্ত যে জল এবং খনিজল বনা আছে তাকু আমি ঊর্ধ্ব পরিবহন কু পার্ব পরিবহন এবং নিম্নপরবহন কাহ কু পত্রের প্রস্তুত হওয়া খাদ্য জলীয় মাধ্যমে বা জল সাগরে মিশিক গছর তল অংশ এবং উপর অংশক বিভিন্ন অংশক যাওয়া হচ্ছে নিম্ন পরবহন তো আসে সেটা হল নিম্ন পরবহন এ ফ্লোম মাধ্যমে সংগঠিত হয়ে থাকে পার্শ্ব পরিবহন পত্রে প্রস্তুত হওয়া খাদ্য যদি শাখা প্রশাখা মানুষ গোটে পাখক গতি করে তাকে কুয়া যায়শ্ব পরবহন তাপরে আমি পড়িলে উদ্ভিদে এই যে পরন দর্শ বিভিন্ন তত্ত্ব কণ কণ তত্ত্ব আমি পড়লে তিনোটি তত্ত্ব মুখ্যত পড়ে আমি আলোচনা কলে কৈশিক আকর্ষণ মূলজ চাপ ସଂଶକ୍ତି ତତ୍ଵ କୈଶିକ ଆକର୍ଷଣ କ'ଣ ନା ଗୋଟେ କୈଶିକ ନଳୀରେ ଜଳ ଭିତରେ ଗୋଟିଏ କୈଶିକ ନଳୀକୁ ବୁଡ଼େଇଲେ ବା ପତଳା ନଳୀକୁ ବୁଡ଼େଇଲେ ଜଳର ଉଚ୍ଚପୃଷ୍ଠସ୍ଥାନ ଏବଂ କୈଶିକ ନଳୀର ଆକର୍ଷଣ ଯୋଗୁଁ ଜଳ କୈଶିକ ନଳୀରେ କିଛି ବାଟ ଉପରକୁ ଉଠିଯାଏ ଉଦ୍ଭିଦର ଜାଇଲେମ୍ ସେମିତି କୈଶିକ ନଳୀ ପରି କାର୍ଯ୍ୟ କରେ ଯେଉଁ ଛୋଟ ଛୋଟ ଗଛର ଜାଇଲେମ୍ ଗୁଡ଼ିକ ଖୁବ୍ ପତଳା ହୋଇଥିବାରୁ ସେଗୁଡ଼ିକ କୈଶିକ ନଳୀ ପରି କାର୍ଯ୍ୟ କରନ୍ତି ଏବଂ ଜଳ ତା ଭିତରେ ଜଳର ଉଚ୍ଚପୃଷ୍ଠ ସ୍ଥାନ ଏବଂ କୈଶିକ ଆକର୍ଷଣ ଯୋଗୁଁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଉଠିଯାଇଥାଏ ତାପରେ ଏଇ ଯେଉଁ କୈଶିକ ଆକର୍ଷଣ ଯୋଗୁଁ ବଡ଼ ଗଛମାନଙ୍କରେ ଜଳ ଉଠିବା ସହଜ ନୁହେଁ ତା'ପରେ ଆମେ ଦ୍ୱିତୀୟ ତତ୍ତ୍ୱ ଆଲୋଚନା କରିଥିଲେ ମୂଳଜ ଚାପ ମୂଳଜ ଚାପ କହିଲେ ଆମେ କ'ଣ ବୁଝିବା ନା ବଡ଼ ବଡ଼ ଗଛର ମୂଳମାନଙ୍କରେ ଗୋଟେ ଉର୍ଦ୍ଧ୍ୱମୁଖୀ ଚାପ ପ୍ରୟୋଗ ହେଉଥାଏ କାହା ଉପରେ ନା ଯେଉଁ ତରଳ ପଦାର୍ଥ ସେ ଉଦ୍ଭିଦରେ ଥାଏ তে কা ভাগরে বা মূল পাখা পাখি যে উর্ধ্বমুখী চাপ উপরক জল কু গোটে চাপ দেয় তো সেই উর্ধ্বমুখী চাপর প্রভাবের জল উপরক চাল যাই তা মূলজ চাপ বলে কুহায় এই মূলজ চাপ মাপিপা গোটে যন্ত্র ব্যবহার করা যায় যদি গছর কটা গন্ডি গোটে মানোমিটর নামক যন্ত্র লগাই দিয়ে যায় তাহলে আমি মূলজ চাপর পরিমাণ কুপি প ତାପରେ ଆମେ ଆସିଲେ ସଂଶକ୍ତି ତତ୍ତ୍ଵକୁ ସଂଶକ୍ତି ତତ୍ତ୍ୱ କହିଲେ ଆମେ କ'ଣ ବୁଝିବା ନା ଜଳ ଯେଉଁ ଉସ୍ବେଦନ ଜନିତ ଟଣା ଯୋଗୁଁ ବା ଉତ୍ବେଦନ ଯୋଗୁଁ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଯେଉଁ ଜଳ କମିଯାଏ ପତ୍ର ଫଳକର ଜଳକ୍ଷୟ ଯୋଗୁଁ ସେ ଶିରାପ୍ରସିରାରୁ ଜଳ ନିଏ ଶିରାପ୍ରସିରା କାଣ୍ଡରୁ ଜଳ ନିଏ କାଣ୍ଡ ଚେରରୁ ଜାଇଲେମରୁ ଜଳ ନିଏ ତେଣୁ ଜାଇଲେମ୍ ଭିତରେ ଦେଇକରି ଯେଉଁ ମାଟିର ମୂଳ ଲୋମଠାରୁ ଆରମ୍ଭ କରିକି ଜାଇଲେମ୍ ଦେଇକରି ପତ୍ର ପର୍ଯ୍ୟନ୍ତ ଜଳର ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ ଏ ନିରବିଚ୍ଛିନ୍ନ ଧାରା ক্ষয় হাই কিনা খণ্ডিত হয়ে যায় না কিনা জল এবং জাইলেম টিসু মধ্যে যে আমার আধেশন বা সংলগ্ন বড় এবং জল অণু এবং জল অণু মধ্যে থাকা সংশক্তি বড় দ্বারা ইয়ে উভয় বলর কার্যকারিতা যোগ জল ধারা ছিন্ন হুয়ে এবং মাটির জল যাই শীর্ষ ভাগে পঞ্চিযায় তাপরে আমি কিছু প্রশ্ন আলোচনা করা উদ্ভিদে পরিবহন দর্শাই ତିନୋଟି ତତ୍ତ୍ୱର ବର୍ଣ୍ଣନା କର ଏ ପ୍ରଶ୍ନର ଉତ୍ତରରେ ତୁମେମାନେ ଏ ଯେଉଁ ସଂଶକ୍ତି ତତ୍ତ୍ୱ ମୂଳଜ ଚାପ ଏବଂ କୈଶିକ ଆକର୍ଷଣ ବିଷୟରେ ବର୍ଣ୍ଣନା କରିପାରେ ତାପରେ କୈଶିକ ଆକର୍ଷଣ କହିଲେ କ'ଣ ବୁଝ କୈଶିକ ଆକର୍ଷଣ କହିଲେ ଆମେ କ'ଣ ବୁଝିବା କୈଶିକ ନଳୀ ମଧ୍ୟରେ କୈଶିକ ନଳୀ ଭିତରର ଆକର୍ଷଣ ଏବଂ ଜଳର ଉଚ୍ଚପୃଷ୍ଠସ୍ଥାନ ଯୋଗୁଁ କୈଶିକ ନଳୀ ବା ଅତି ପତଳା ନଳୀ ଭିତରେ ଜଳ କିଛି ବାଟ ଉପରକୁ ଉଠିଯାଏ বা গোটে কৈশিক নড়ীক জল মধ্যে বুড়াইলে জল উচ্চপৃষ্টস্থান এবং কৈশিক নলীরা আকর্ষণ যোগ জল কিছু বাট উপরক উঠি যায় কৈশিক আকর্ষণ বলে কুহায় মূলজ চাপ কেউ থেকে মপা যাই মূলজ চাপ মানমিটর নামক যন্ত্রের মপা যাইপরে গোটে কটা মূলরে মানমিটর খঞ্জিদে আমি মূলজ চাপর মাপ পাই বা কে চাপ গোট মূল দে তাকে পাইপার তুম মানমিটর যন্ত্রের মূলজ চাপ মপা যাই তাপরে সংলগ্ন বড় কাহু কুয়া যায় সংলগ্ন বড় আমি কে বুঝি দিটা ভিন্ন ভিন্ন অণু ভিতরে যে বড় আকর্ষণ বড় কার্য করু তা কুয়া যায় সংলগ্ন বড় উদ্ভিদরে যেবেলা জল প্রবাহিত হো থাকে জাইলেম ভিতরে সেতবে জল অণু এবং জাইলেম রান্থ ভিতরে যে বড় কার্যকারী হোথায় তাহলে সংলগ্ন বড় বলে কুহায় পিলা মানে তাহলে আমি এথর এটি রহবা এত আমার জল পর বিষয়ে আমি এতকি জাঁলে এত সময় ধরে শুনে তুমি ধন্যবাদ রহবা পিলাম